କେବଳ ବିଜେଡି ନୁହେଁ, ସାରା ରାଜ୍ୟରେ ଗୋଟିଏ ପ୍ରସଙ୍ଗ ବେଶ୍ ଚର୍ଚ୍ଚାରେ ରହିଛି। ତାହା ହେଉଛି ନବୀନଙ୍କ ଚେୟାରରେ କିଏ ବସିବେ ବା ଓଡ଼ିଶାକୁ କିଏ ଶାସନ କରିବେ। ଅନ୍ୟ ଶବ୍ଦରେ କହିବାକୁ ଗଲେ, କିଏ ହେବେ ତାଙ୍କ ଉତ୍ତରାଧିକାରୀ? ଏ ପ୍ରଶ୍ନ କିଛି ତ ପଚାରିଲେଣି, ଆଉ କିଛି ମନେ ମନେ ଗୁଣି ହେଉଛନ୍ତି। ସୁଯୋଗ ମିଳିଲେ ପଚାରି ଦେଉଛନ୍ତି, ଏଥର କିଏ? ଏସବୁ ପ୍ରଶ୍ନ ଧୀରେ ଧୀରେ ବଢୁଛି। ନିର୍ବାଚନ ଯେତିକି ପାଖଉଛି, ପ୍ରଶ୍ନ ସେତିକି ବଳିଷ୍ଠ ହେଉଛି। କାରଣ କେହି ମାନନ୍ତୁ କି ନ ମାନନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପୂର୍ବ ଭଳି ସୁସ୍ଥ ନାହାନ୍ତି। ବୟସ ଯେତିକି ହେଲାଣି, ସେ ସବୁଆଡ଼େ ଯିବା ସମ୍ଭବ ହେଉନାହିଁ। ନିଜର ସାମ୍ବିଧାନିକ କାର୍ଯ୍ୟ ତୁଲାଇବା ବି କଷ୍ଟକର ହେଲାଣି। ସତଟା ସବୁବେଳେ ସତ। ଯେତେ ଘୋଡ଼େଇ ଦେଲେ ସତ କେବେ ଲୁଚିବ ନାହିଁ। ସତ ଘୋଡ଼ାଇବାକୁ ଚେଷ୍ଟା କରାଯାଉଥିବାରୁ ବିଜେଡି ନେତା ଓ ଅଫିସରମାନଙ୍କୁ ଅନେକ କସରତ କରିବାକୁ ପଡୁଛି। ତେଣୁ ନବୀନଙ୍କ ଉତ୍ତରପିଢ଼ି ଚୟନର ବେଳ ଯେ ନିଶ୍ଚିତ ଆସିଲାଣି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ତେବେ ପ୍ରଶ୍ନ ଆସୁଛି, କିଏ ସେହି ଉତ୍ତରପିଢ଼ି? ଟିକେ ଫେରିଯିବା କିଛିଦିନ ପୂର୍ବର ଚର୍ଚ୍ଚାକୁ। ଗତ 4 ମାସ ପୂର୍ବର ସ୍ଥିତି ଦେଖିବା। ସେତେବେଳେ ଜୋର ଚର୍ଚ୍ଚା ଚାଲିଥିଲା, ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ହେବେ ନବୀନଙ୍କ ଉତ୍ତରାଧିକାରୀ। ତାଙ୍କ ସମର୍ଥକମାନେ ସୋସିଆଲ ମିଡିଆରେ ଏହାକୁ ଭାଇରାଲ କଲେ। ଏପରିକି ସେ ହିଁ ଯୋଗ୍ୟ ବୋଲି କହିଲେ। ରୀତିମତ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଲେ ସୁଜାତା। ତାଙ୍କ ପକ୍ଷରୁ ବି କୌଣସି ପ୍ରତିବାଦ ଆସୁନଥିଲା। ସୁଜାତାଙ୍କ ଫ୍ୟାନ୍ କ୍ଲବରେ ଅହରହ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବୋଲି ସମର୍ଥକମାନେ କହି ଚାଲିଲେ। ଅନେକ ବି ସମର୍ଥନ ମିଳିଲା। ହଁ, କାହିଁକି ବା ହେବ ନାହିଁ? ସେ କଣ ଯୋଗ୍ୟ ନୁହନ୍ତି କି? ଆଇଏଏସ୍ ପାଇ ସଚିବ ହେଲେଣି। ତାଙ୍କ ପ୍ରଶାସନିକ ଦକ୍ଷତା ଯିଏ ଦେଖିଛି, ସେ ତାଙ୍କୁ ଜାଣିଛି। ମିଶନ ଶକ୍ତିର ବାସ୍ତବତା ଯାହା ବି ହେଉ, ରାଜ୍ୟରେ ଏତେ ବଡ଼ ଗୋଟେ ମହିଳା କାର୍ଯ୍ୟକ୍ରମରେ ସେ ଏବେ ନେତୃତ୍ୱ ନେଉଛନ୍ତି। ତଳ ସ୍ତରରେ ମିଶନ ଶକ୍ତି ମା ମାନେ ବିକାଶ କରନ୍ତୁ କି ନ କରନ୍ତୁ, ସୁଜାତା ଯୋଜନା ଆଣିବାରେ କୌଣସି ସୁଯୋଗ ଛାଡୁନାହାନ୍ତି। ହଁ, ସରକାରଙ୍କ ପଲିସି ତ ମାଗଣା ଖିଆ ହୋଇଛି। ତେଣୁ ମିଶନ ଶକ୍ତିରେ କାମ କରି ବିକାଶ କରିବାକୁ କିଏ ଚାହୁଁଛି? ଯଦି ମିଶନ ଶକ୍ତି ଫେଲ୍ ମାରୁଥାଏ, ତେବେ ସରକାରଙ୍କ ଆଭିମୁଖ୍ୟରୁ। ମାତ୍ର ସୁଜାତା ବେଶ୍ ଭଲ କାମ କରୁଥିବା କହୁଛନ୍ତି ତାଙ୍କ ସମର୍ଥକମାନେ। ତେଣୁ ସେ ହିଁ ନବୀନଙ୍କ ଚେୟାରରେ ବସିବେ ବୋଲି କୁହାଯାଉଥିଲା। ହେଲେ ଏବେ କାଳେ ସ୍ଥିତି ବଦଳିବାରେ ଲାଗିଲାଣି। ସୁଜାତାଙ୍କ ନାମ ଆଉ ଚର୍ଚ୍ଚାକୁ ଆସୁନି। ଏବେ ସିଧା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନାମ ଆସିଲାଣି ଚର୍ଚ୍ଚାକୁ। ଏହି ଚର୍ଚ୍ଚାକୁ ବିରୋଧୀ ବେଶ୍ ହାୱା ଦେଉଛନ୍ତି। ଏହା ପଛରେ ବି ବିରୋଧୀ ବେଶ୍ କାରଣ ଦର୍ଶାଉଛନ୍ତି। ଗତ କିଛିଦିନ ଧରି ପାଣ୍ଡିଆନ ରାଜ୍ୟ ବୁଲୁଛନ୍ତି। ବିଜେଡିର ସଭା ସମିତିରେ ସେ ନେତୃତ୍ୱ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ସବୁ କରୁଥିବା କହୁଛନ୍ତି। ତାଙ୍କର ଏହି ପ୍ରଶାସନିକ ଓ ରାଜନୈତିକ ନେତୃତ୍ୱକୁ ବିଜେଡି ନେତାମାନେ ବି ଗ୍ରହଣ କରିନେଲେଣି। କାହାର ଆପତ୍ତି ବି ନାହିଁ। ସେ ବି ବେଶ୍ ଭଲରେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଓ ରାଜନୈତିକ ସ୍ଥିତିକୁ ନିୟନ୍ତ୍ରଣ କରିପାରୁଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀ ହେବାଟା ବଡ଼ କଥା ନୁହେଁ ବୋଲି କୁହାଗଲାଣି। ପାଣ୍ଡିଆନଙ୍କର କେତେକ ସମର୍ଥକ ବି ତ ଏଥିରେ ସମର୍ଥନ କଲେଣି। ହଁ, ପାଣ୍ଡିଆନ ହୁଅନ୍ତୁ ନବୀନଙ୍କ ଚେୟାରର ଅଧିକାରୀ ବୋଲି କହିଲେଣି। ତେବେ ଦେଖାଯାଉ, ନବୀନଙ୍କ ଉତ୍ତରାଧିକାରୀ ଭାବେ ଦଳର ନେତାମାନେ ସୁଜାତାଙ୍କୁ କିମ୍ବା ପାଣ୍ଡିଆନଙ୍କୁ ଗ୍ରହଣ କରୁଛନ୍ତି, ତାହା ସମୟ କହିବ।